ପର୍ବତାରୋହୀ କଳ୍ପନା ଦାସଙ୍କ ମୃତ୍ୟୁ। ଏଭରେଷ୍ଟ ଶୃଙ୍ଗ ଚଢ଼ି ଫେରିବା ପରେ କଳ୍ପନା ଦାସଙ୍କର ମୃତ୍ୟୁ ହୋଇଛି। ଗତକାଲି ପ୍ରାୟ ଅପରାହ୍ନ 12:15 ସମୟରେ ପର୍ବତାରୋହଣ ପରେ ସେ କ୍ୟାମ୍ପ ନମ୍ବର 4କୁ ଫେରିଥିଲେ, ହେଲେ ସେଠି ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ କଳ୍ପନା। ଏହାପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଥିଲା। ଅମ୍ଳଜାନ ଏବଂ ତାଙ୍କ ଆଣ୍ଠୁରେ ସମସ୍ୟା ଦେଖାଦେଇଥିବା ପରିବାର ଲୋକଙ୍କୁ କ୍ୟାମ୍ପ ଟ୍ରାକିଂ ଟିମ୍ ଜଣାଇଥିଲେ। ଏଭରେଷ୍ଟର ବାଲକୋନି ଏରିଆରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତିନିଜଣିଆ ଆରୋହଣକାରୀ ଦଳର ସଦସ୍ୟ ଥିଲେ କଳ୍ପନା। ଗତ ଏପ୍ରିଲ 21 ତାରିଖରେ କଳ୍ପନା ଏଭରେଷ୍ଟ ଶୃଙ୍ଗ ଚଢ଼ିବା ଆରମ୍ଭ କରିଥିଲେ। କଳ୍ପନା ଦାସଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏଭରେଷ୍ଟ ବ୍ୟତୀତ କଳ୍ପନା ୟୁରୋପ, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆର ଅନେକ ପର୍ବତ ଶୃଙ୍ଗ ଆରୋହଣ କରିଛନ୍ତି।